ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ବର୍ଷା ଋତୁର ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ: ଭାରତରେ ଛଅଟି ଋତୁ ମଧ୍ୟରୁ ବର୍ଷା ଋତୁ ଏକ ପ୍ରମୁଖ ଋତୁ। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ଆସିଥାଏ। ଏହି ସମୟରେ ଆକାଶ କଳା ମେଘରେ ଢାଙ୍କିଯାଏ ଏବଂ ବର୍ଷା ହୁଏ। ପ୍ରକୃତି ସବୁଜ ସୁନ୍ଦର ରୂପ ଧାରଣ କରେ। ବର୍ଷା ଋତୁର ସୌନ୍ଦର୍ଯ୍ୟ: ବର୍ଷା ହେଲେ ନଦୀ, ପୋଖରୀ ଓ ଜଳାଶୟଗୁଡ଼ିକ ପାଣିରେ ପୂର୍ଣ୍ଣ ହୋଇଯାଏ। ଗଛଲତା ଓ କ୍ଷେତସବୁ ସବୁଜରେ ଭରିଯାଏ। ମୟୂର ନାଚେ, ବେଙ୍ଗ ଡାକେ ଓ ଚାଷୀମାନେ ଆନନ୍ଦର ସହ ଚାଷକାମ ଆରମ୍ଭ କରନ୍ତି। ଚାରିଆଡ଼େ ଶୀତଳ ପରିବେଶ ସୃଷ୍ଟି ହୁଏ। ଅପକାରିତା: ବର୍ଷା ଜୀବଜଗତ ପାଇଁ ଅତ୍ୟନ୍ତ ଆବଶ୍ୟକ। ବର୍ଷା ଯୋଗୁଁ ଫସଲ ଭଲ ହୁଏ ଓ ଖାଦ୍ୟ ଉତ୍ପାଦନ ବଢ଼େ। ପାନୀୟ ଜଳର ଅଭାବ ଦୂର ହୁଏ। ପଶୁପକ୍ଷୀ ଓ ଉଦ୍ଭିଦ ସମସ୍ତେ ବର୍ଷାରୁ ଉପକୃତ ହୁଅନ୍ତି। ଅପକାରିତା: ଅତ୍ୟଧିକ ବର୍ଷା ହେଲେ ବନ୍ୟା ହୁଏ, ଘରବାଡ଼ି, ରାସ୍ତାଘାଟ ଓ ଫସଲର କ୍ଷତି ହୁଏ। ବହୁ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ ଏବଂ ବିଭିନ୍ନ ରୋଗ ବ୍ୟାପିଥାଏ। ଶେଷ କଥା: ବର୍ଷା ଋତୁ ପ୍ରକୃତିର ଏକ ଅମୂଲ୍ୟ ଦାନ। ଏହା କୃଷି, ପରିବେଶ ଓ ଜୀବଜଗତ ପାଇଁ ବହୁତ ଉପକାରୀ। ତେଣୁ ବର୍ଷା ଋତୁର ସଦୁପଯୋଗ କରି ପ୍ରକୃତିର ସୁରକ୍ଷା କରିବା ଆମର କର୍ତ୍ତବ୍ୟ।